ଗୋସାଇ ନୂଆଗାଁ କେସି ହାଇସ୍କୁଲ ଖେଳ ପଡ଼ିଆରେ ଜଗତଗୁରୁ ଶ୍ରୀ କୃପାଳୀଜୀ ମହାରାଜାଙ୍କ ପ୍ରମୁଖ ପ୍ରଚାରକ ସ୍ୱାମୀ ଶ୍ରୀ ମୁକୁନ୍ଦନଜୀଙ୍କ ଦ୍ୱାରା ଅନୁଷ୍ଠିତ ପ୍ରବଚନ କାର୍ଯ୍ୟକ୍ରମରେ ପ୍ରତିଦିନ ଭକ୍ତମାନଙ୍କ ଭିଡ଼ ଲାଗି ରହିଛି। ଏଥିରେ ରାଧାଗୋବିନ୍ଦ ଧାମର ସମସ୍ତ ସଦସ୍ୟ ସହଯୋଗ କରିଛନ୍ତି। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟା 6ରୁ 8 ଯାଏଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ये भगवान की दुर्गम्य नहीं है, अर्थात उड़ गया समुद्र, बहुत मजा आया कर दिया लगभग दो प्रजा, वैसी प्रजा एक दूसरे की तरफ मुख करते हुए मौन में बैठे रहे। एक घंटे के पश्चात वो आचार्य उठकर मिलती हो, मान लो सरस्वती बृहस्पति।